ଅନ୍ତରାଳ ପରେ ପୁଣି ପାର୍ବଣରେ ଝଲସି ଉଠିବ ରାଜଧାନୀ। ମା ଜଗଜନନୀ ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭୁବନେଶ୍ୱର। ଏ କ୍ରମରେ ରାଜଧାନୀର ରସୁଲଗଡ଼ଠାରେ ଚଳିତ ବର୍ଷ ଦିଲ୍ଲୀର ଅକ୍ଷରଧାମ ମନ୍ଦିରର ଆକୃତିର 80 ଫୁଟ ଉଚ୍ଚ 120 ଫୁଟ ପ୍ରସ୍ଥରେ ପୂଜା ପାଇବେ ମହାମାୟା ମା ଦୁର୍ଗା। ଏନେଇ ଦୀର୍ଘ 30 ବର୍ଷ ଧରି ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିଆସୁଛି ରସୁଲଗଡ଼ ଦୁର୍ଗାପୂଜା କମିଟି। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ନୂଆଦିଲ୍ଲୀର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିର ଆକୃତିର ବିରାଟ ତୋରଣରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବୋଲି ସୂଚନା ଦେଇଛନ୍ତି କମିଟିର ସଦସ୍ୟମାନେ। ରସୁଲଗଡ଼ ପୂଜା କମିଟି ଯେଉଁଥିପାଇଁ ଆଜି ଓଡ଼ିଶାବାସୀଙ୍କ ଗ୍ରହଣରେ ପ୍ରିୟ ପାତ୍ର ହୋଇଛି ତାହା ହେଉଛି ଆମର ଏହି ତୋରଣ। ଇଏ ତୋରଣ ଆମର ସବୁବେଳେ ଏକ ନମ୍ବରରେ ରହେ, ପୁଣି ଏଥର ଆମେ ସଜାଗ ରହିଛୁ। ଓଡ଼ିଶାର ଐତିହ୍ୟ, ଏହା ଭାରତବର୍ଷର ଐତିହ୍ୟ, କଳା ଓ ସଂସ୍କୃତିର ପ୍ରତୀକ ଆମର ଅକ୍ଷରଧାମ ଯାହାକି ଦିଲ୍ଲୀରେ ସ୍ଥାପିତ, ତାହାର ନକଲକୁ ନେଇକି ଆଶୁତୋଷ ଦାସ ଅଛନ୍ତି ଆମର ଆଶୁତୋଷ ପ୍ରଧାନ, ସେ କଲିକତାର କାରିଗର, ସେ ଏହା କାର୍ଯ୍ୟ କରୁଛନ୍ତି। ଟିମ୍ୱାର୍କ 60 ଜଣ ଲୋକ ଅଛି, ଆଜି ଅଢ଼େଇ ମାସ ଧରି କାମ କରୁଛି। ଘର ମାସେ କାମ ହୋଇଗଲା, ଏଠି ଆସିକି 2 ମାସ କାମ ହେଲା। 2 ମାସ କାମର ପରେ ମୋର ଲୋକ ସବୁ ଡିଜାଇନ ଫିଜାଇନ ଯାହା ହେଉଛି ଆପଣ ତ ଦେଖିଲି ଅଛି ଯେ କାମଟା ଏଠି କେମିତି ହେଉଛି। 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମାଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ସହ ଝଟକିବ ବାଉଁଶ ପାତିଆ, ବିଭିନ୍ନ ମଞ୍ଜି ଓ ଚୋପାରୀ ତିଆରି କାରୁକାର୍ଯ୍ୟ। କୋଲକାତାରୁ ଆସିଥିବା ସ୍ୱତନ୍ତ୍ର 60 ଜଣିଆ କାରିଗର ଟିମ୍ ଏହାକୁ ପ୍ରସ୍ତୁତ କରିଛନ୍ତି। ସବୁବର୍ଷ ରସୁଲଗଡ଼ ଦୁର୍ଗାପୂଜାର ତୋରଣ ଆକର୍ଷଣୀୟ ହୋଇଥାଏ, ଚଳିତ ବର୍ଷ ମଧ୍ୟ ସେହିଭଳି ଆକର୍ଷଣୀୟ ହେବ ବୋଲି ତୋରଣ ପ୍ରସ୍ତୁତ କରୁଥିବା ଟିମ୍ର ମୁଖ୍ୟ ଆଶୁତୋଷ ପ୍ରଧାନ କହିଛନ୍ତି। 30 ବର୍ଷ ପୂର୍ବେ ଏହା କେବଳ ରସୁଲଗଡ଼ ଗ୍ରାମର ଲୋକଙ୍କ ଅନୁଦାନରେ ଆରମ୍ଭ ହୋଇଥିଲା। 10-15 ହଜାର ବଜେଟ୍ରେ ଆରମ୍ଭ ହୋଇଥିବା ବେଳେ ଏହା ବର୍ତ୍ତମାନ 35 ଲକ୍ଷ ବଜେଟ୍ରେ ପହଞ୍ଚିଛି। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲର ବିଭିନ୍ନ ଇଣ୍ଡଷ୍ଟ୍ରି ଏହି କମିଟିରେ ଯୋଗଦାନ କରିବା ପରେ ଧୀରେ ଧୀରେ କମିଟିକୁ ଅନୁଦାନ ବଢ଼ିବାକୁ ଲାଗିଲା ବୋଲି କମିଟିର ସଦସ୍ୟ ଜାପାନ ରାଉତରାୟ କହିଛନ୍ତି। ଏଇଟା ଆମର 30 ବର୍ଷ ହୋଇଗଲା, ଆଜିକି 30 ବର୍ଷ ହୋଇଗଲା। ଯେତେବେଳେ ପ୍ରଥମ ପୂଜା ଆରମ୍ଭ ହେଲା ଗ୍ରାମ କମିଟି ଭିତରେ ଥିଲା, ଏଠି ପୂଜା ନଥିଲା, ଆମ ଗ୍ରାମ ଭିତରେ ଥିଲା ଯାହାକି ଛୋଟିଆ ଜାଗା ଥିଲା। ସେଠି ପ୍ରଥମେ ଆମେ କଲେକ୍ସନ କରୁଥିଲୁ, ଟଙ୍କା 10-15 ହଜାର ଭିତରେ କଲେକ୍ସନରେ ଆମର ପୂଜାଟା ହେଉଥିଲା। ଏବେ ଯେହେତୁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲରେ ଆମର ସବୁ ବଡ଼ ବଡ଼ ବିଜନେସ୍ ବାଲା ରହିଲେଣି, ବଡ଼ ବଡ଼ ବେପାର ସବୁ କଲଣି, ଇଏ କଲଣି, ସେମାନେ କହିବା କଥା ଆପଣ ସେଠୁ ପୂଜା ଆଣନ୍ତୁ, ଏଇ ଜାଗାରେ କରନ୍ତୁ, ଏଇଠି ଆମେ ସମସ୍ତଙ୍କର ସହଯୋଗରେ ପୂଜାଟା କରିବା। ସେଥିପାଇଁ ତାଙ୍କମାନଙ୍କର ଅବଦାନ ପ୍ଲସ୍ ଆମ ଗ୍ରାମ କମିଟିରେ ଘର ଘର ପିଛା ତାଙ୍କର ଅବଦାନରେ ଆଜି ପୂଜା 30 ବର୍ଷରେ ଯେଉଁଟା 10 ହଜାରରେ ହେଉଥିଲା, 10-15 ହଜାରରେ ହେଉଥିଲା, ଆଜି ସେଇଟା ଆମର ଏଇ 40-45 ଲକ୍ଷରେ ପହଞ୍ଚିଲା। ପ୍ରଶାସନକୁ, ପୋଲିସ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଅନୁରୋଧ ପୁରା, ଯାହା ହେଲେ ଆମର ରସୁଲଗଡ଼ ପୂଜା ଯେଉଁଟା ହେଉଛି ପାର୍କିଂର ସମସ୍ୟା ବହୁତ ରହୁଛି। ଯେହେତୁ ପାର୍କିଂର ସମସ୍ୟା, ଯେଉଁ ଆମେ ଚାହୁଁଛୁ ବ୍ରିଜ ତଳଟା ଆମକୁ କେମିତି ପାର୍କିଂଟା ଦିଅନ୍ତୁ, ଯାହା ହେଲେ ବି କମିଟି ତରଫରୁ ଆମର 250 ଭଲ୍ୟୁଣ୍ଟର ପିଲାଙ୍କୁ ଆମେ ନିୟୋଜିତ କରିଛୁ। ଆସନ୍ତା 1 ତାରିଖ ଷଷ୍ଠୀ ତିଥିରେ ବେଲବରଣୀ କରାଯାଇ ମହାସପ୍ତମୀରେ ମାଙ୍କୁ ଚକ୍ଷୁଦାନ କରାଯିବ। ନବମୀରେ ସୂର୍ଯ୍ୟପୂଜା ଓ ଦଶମୀ ଦିନ ଅପରାଜିତା ପୂଜା ଓ ପୂର୍ଣ୍ଣାହୁତି ସହ ସ୍ୱତନ୍ତ୍ର ଭାବେ ରସଗୋଲା ଭୋଗ କରାଯିବ ବୋଲି ସୂଚନା ଦିଆଯାଇଛି। ଏହା ସହିତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ତରଫରୁ 1ଟି ପ୍ରବେଶ ଦ୍ୱାର ଓ 2ଟି ପ୍ରସ୍ଥାନ ଦ୍ୱାରର ବ୍ୟବସ୍ଥା ସହ 50 ସିସିଟିଭି, 90 ଜଣ ସ୍ୱେଚ୍ଛାସେବୀ ଓ 40 ଜଣ ସିକ୍ୟୁରିଟି ଗାର୍ଡ ନିୟୋଜିତ କରାଯିବା ସହ ବରିଷ୍ଠ ଓ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସହ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମେଲୋଡି, ଷ୍ଟାର ନାଇଟ୍ସ ଓ ଲୋକପ୍ରିୟ କମେଡିଆନ୍ଙ୍କ ଦ୍ୱାରା କମେଡି ସୋର ଆୟୋଜନ କରାଯିବ। ପ୍ରତିବର୍ଷ ରସୁଲଗଡ଼ ଏକ ମୀନାବଜାରର ଆୟୋଜନ କରିଥାଏ ଏବଂ ଚଳିତ ବର୍ଷ ଏହା ଆୟୋଜନ ହେବ ବୋଲି ମଧ୍ୟ କମିଟିର ଅନ୍ୟ ଜଣେ ସଦସ୍ୟ ଶ୍ରୀଧର ବଳିଆର ସିଂ କହିଛନ୍ତି। ଏହାସହ ସହରର ମୁଖ୍ୟ ରାସ୍ତା କଡ଼ରେ ଏହି ମଣ୍ଡପଟି ରହିଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରିବା ନିମନ୍ତେ କମିଟିର ସଦସ୍ୟମାନେ ଅନୁରୋଧ କରିଛନ୍ତି। ମୁଖ୍ୟ ଚ୍ୟାଲେଞ୍ଜ ପୂଜା କମିଟି ଆଗରେ ରହିଛି, ଯେଉଁ 2 ବର୍ଷ କୋଭିଡ କଟକଣା ଭିତରେ ପୂଜା କଟିଥିଲା,
ଏବଂ ମହାମାରୀ କି ଲକ୍ଷ୍ୟରେ ରଖି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରିଥିଲେ ଏ ବର୍ଷ ସେଇ ଦୃଷ୍ଟିରୁ ଆମେ ଯାହା କଳ୍ପନା କରୁଛୁ ଆଶା କରୁଛୁ ପୂଜା କମିଟିର ପ୍ରସ୍ତୁତି ସେଇ ଅନୁସାରେ ଜୋରଦାର ମଧ୍ୟ ଆମେ କରିଛୁ ନିଶ୍ଚିତ ରୂପରେ ବହୁତରୁ ଅତି ବହୁତ ପରିମାଣରେ ଏଠି ଭକ୍ତ ସମାଗମ ରହିବ ତେଣୁ ସେ ଦୃଷ୍ଟିରୁ ପୂଜା କମିଟି ଅତି ସଜାଗ ରହିଛି 100 ସିକ୍ୟୁରିଟି ବ୍ୟବସ୍ଥା ସହିତ 200-300 ଭଲ୍ୟୁଣ୍ଟିୟର୍ସ ଏବଂ ଏଠି ଆମେ ଯାହା ସିସି କ୍ୟାମେରାର ଉପଯୋଗ ମଧ୍ୟ କରିବୁ ସିକ୍ୟୁରିଟି ସ୍ୱାମୀ ଏବଂ ଆମର ଲେଡ଼ିଜ୍ ସିକ୍ୟୁରିଟି ଯାହାକି ମାଙ୍କର ମୁଖ୍ୟ ପୂଜା ଅଷ୍ଟମୀ ପୂଜା ଯେଉଁ ଶାଢ଼ୀ ପୂଜା ହୁଏ ସେ ସକାଳ ଟାଇମ୍ର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲେଡ଼ିଜ୍ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ସୁବିଧା ଆମକୁ ଯୋଗାଇବେ ବୋଲି ଆଶା ବାନ୍ଧିଛୁ ଏବଂ ନିଶ୍ଚିତ ରୂପରେ ପୂର୍ବରୁ ଭାଇ ମୋର କହିଲେ ଯେଉଁ ପାର୍କିଂର ସମସ୍ୟା ରହିଛି ଏହାକୁ ନିଶ୍ଚିତ ରୂପରେ ସରକାର ଏବଂ ପ୍ରଶାସନିକ କ୍ଷେତ୍ରରେ ଆମକୁ ସହଯୋଗ ମିଳିଲେ ଏ ପୂଜାକୁ ସୁରୁଖୁରୁରେ କରି ପୁଣି ଥରେ ଓଡ଼ିଶାବାସୀଙ୍କୁ ରସୁଲଗଡ଼ ପୂଜା କମିଟି ଏକ ନୂତନ ଧରଣର ଆଶା ସଞ୍ଚାର କରିବେ ନିକଟରେ ସବୁବର୍ଷ ପରି ଦଶହରା ପରଦିନ ମାଙ୍କ ମିଲାଣି ଉତ୍ସବକୁ ଜାକଜମକରେ ପାଳନ କରିବା ପାଇଁ ପାରମ୍ପରିକ ଘଣ୍ଟ ପାଟୁଆ ସିଂହବାଜା ଓ ବ୍ୟାଣ୍ଡ ବାଜା ସହ ନିଆରା ଆତସବାଜି ମାଧ୍ୟମରେ ମାଙ୍କ ମିଲାଣି ଉତ୍ସବ ସମ୍ପନ୍ନ କରାଯିବ।